ହ୍ୟାଲୋ ଫ୍ରେଣ୍ଡସ୍ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୋଡ଼ି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲ୍ରେ ଏ କ୍ଲାସ୍ରେ ଆମେ ପଢ଼ିବା ଧ୍ୱନି ବିଷୟରେ ପଢ଼ିବା ତା'ପରେ ଶବ୍ଦ ବିଷୟରେ ବର୍ଣ୍ଣମାଳା ବିଷୟରେ ମାତ୍ରା ଫଲା ଏବଂ ଲିପି ବିଷୟରେ ଆମେ ଏଇ କ୍ଲାସ୍ରେ ପଢ଼ିବା ଏହା ପୂର୍ବରୁ ଆପଣ ଯଦି ଷ୍ଟୋଡ଼ି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲ୍କୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ एवं आपड़ जदि सीटिड एंट्रान्स दुई हजार एक मसीहाँ प्रिपेरेसन करम चैनल को सब्सक्राइब करूँ कहीं आम चेल्ते प्रतिदिन सीट विड एंट्रान्स दुई हजार एक महाप्राई क्लास करें प्रथम ध्वनि क्या कह जाए भाषार सर्वनिम्न एकक को ध्वनि कवा जाए आमें जो कही था जब सर्ट फर्म्रेक ध्वनि कहुए भाषार सर्वनिम्न एकक

ধ্বনি লিখিত রূপকু লিপি কে আমি যদি সেই ধ্বনি আমি যেটাও তাহলে যে স্ট ফর্মে কহা তাহু কুয়া ধ্বনি এবং সেই ধ্বনি যদি আমি দেবা তাহলে তাহলে কুয়া যে লিপি কাহ যায় আমি কহ ক এবং তা সর্ট ফর্মে কহা তাহা ধ্বনি কুয়া এবং সেই ধ্বনি যদি আমি লিখিদে তাহা যে লিপি কুহায় তাপরে নেক্সট দেখা মাত্রা কণ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ଏଗାରଟି ସ୍ୱରବର୍ଣ୍ଣ ଅଛି ଆମର ବର୍ଣ୍ଣମାଲାରେ ଟୋଟାଲ ବର୍ଣ୍ଣମାଲା ହେଉଛି ପଚାଶଟି ଏବଂ ଏହା ମଧ୍ୟରୁ ଏଗାରଟି ସ୍ୱରବର୍ଣ୍ଣ ଅଛି ଏବଂ ସେହି ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଏହି ଏଗାରଟିର ମଧ୍ୟରୁ ଏହି ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ଆମେ ସଙ୍କେତରେ ଲେଖିବା ତାହାକୁ କୁହାଯାଏ ମାତ୍ରା କୁହାଯାଏ ଯେମିତିକି ଆମେ ଲେଖିଥାଉ ଆକୁ ଲେଖିବା ଏମିତି ବାଡ଼ି ଗୋଟିଏ ଦେଇବା ଇକୁ ଆମେ ଏମିତି ଗୋଟିଏ ଟୋପି ଦେଇଥାଉ ସେମିତି ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ତାପରେ ନେକ୍ସଟ୍ ଦେଖିବା ଫଲା କ'ଣ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା କୁହାଯାଏ ଆମର ଟୋଟାଲ ବର୍ଣ୍ଣମାଲା ହେଉଛି ପଚାଶଟି ଏବଂ ଏଥିମଧ୍ୟରୁ ଏଗାରଟି ହେଉଛି ସ୍ୱର ବର୍ଣ୍ଣ ଏବଂ ଥାର୍ଟି ନାଇନ୍ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ଏହି ବ୍ୟଞ୍ଜନ ବର୍ଣ୍ଣରୁ ଥାର୍ଟି ନାଇନଟି ମଧ୍ୟରୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା କୁହାଯାଏ ଆମେ ଏହି ଥାର୍ଟି ନାଇନଟିକୁ ଯଦି ଆମେ ସଙ୍କେତରେ ଲେଖିବା ତାହାକୁ କୁହାଯାଏ ଫଲା କୁହାଯାଏ ଯେମିତିକି ଆମେ କକୁ ଛୋଟ କଟେ ଲେଖିବା ଖକୁ ଛୋଟ ଖଟେ ଲେଖିଥାଉ ଆମେ ଏମାନେ ଡକୁ ଏମିତି ଛୋଟ ଡଟେ ଲେଖିବା ଏଭଳି ଆମେ ଯଦି ସଙ୍କେତରେ ଲେଖିବା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ମଧ୍ୟରୁ ଏ ଥାର୍ଟିନ୍ ନାଇଣ୍ଟି ମଧ୍ୟରୁ ତାହାକୁ କୁହାଯାଏ ଫଲା କୁହାଯାଏ ଏବଂ ଆମ ସ୍ୱର ବର୍ଣ୍ଣରୁ ଲେଖିଲେ ତାହାକୁ କୁହାଯାଏ ମାତ୍ରା କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣରୁ ଲେଖିଲେ ତାହାକୁ ଫଲା କୁହାଯାଏ ତାପରେ ନେକ୍ସଟ୍ ଦେଖିବା ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ ଯଦି ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶିବା ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାହାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ ତାପରେ ନେକ୍ସଟ ଦେଖିବା ଆମେ ମାତ୍ରା ବିଷୟ ଆମେ ତାପରେ ଦେଖିବା ବର୍ଣ୍ଣମାଳା ବିଷୟରେ ବର୍ଣ୍ଣମାଲା ଆମର ଓଡ଼ିଆରେ ପଚାଶଟି ବର୍ଣ୍ଣମାଳା ଅଛି ଯେମିତି ଇଂଲିଶରେ ଛବିଶଟି ବର୍ଣ୍ଣମାଳା ଅଛି ଏ ରୁ ଜେଟ୍ ପର୍ଯ୍ୟନ୍ତ ସେମିତି ଆମର ଓଡ଼ିଆରେ ବର୍ଣ୍ଣମାଳା ହେଉଛି ପଚାଶଟି ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଗୋଟିଏ ହେଉଛି ସ୍ୱର ବର୍ଣ୍ଣ ଏବଂ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ପ୍ରଥମେ ଜାଣିବା ଆମେ ବର୍ଣ୍ଣ କାହାକୁ କୁହାଯାଏ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଏ ଏହି ଡେଫିନେସନ୍ ଗୁଡ଼ିକ ମଧ୍ୟ ଏକ୍ଜାମରେ ପଡ଼ିଥାଏ ବର୍ଣ୍ଣମାଳା ହେଉଛି ଟୋଟାଲ ପଚାଶଟି ଏବଂ ଏଥିମଧ୍ୟରୁ ସ୍ୱରବର୍ଣ୍ଣ ଇଲେଭେନ୍ଟି ଏଗାରଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ାର୍ଟି ନାଇନ୍ଟି ଏହା ମଧ୍ୟ ଏକ୍ଜାମରେ ପଢ଼ିଥାଏ ସ୍ୱର ବର୍ଣ୍ଣ ସଂଖ୍ୟା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ବର୍ଣ୍ଣମାଳା ସଂଖ୍ୟା ଏ ଡେଫିନେସନ୍ ଗୁଡ଼ିକ ମଧ୍ୟ ପଢ଼ିଥାଏ ତାପରେ ନେକ୍ସଟ୍ ଦେଖିବା ସ୍ୱରଧନି କାହାକୁ କୁହାଯାଏ ଯେଉଁ ଧ୍ୱନିଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାହାକୁ ସ୍ୱରଧ୍ୱନି କୁହାଯାଏ ଯେଉଁମାନେ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାହାକୁ ସ୍ୱରଧନୀ କୁହାଯାଏ କାହାରି ସାହାଯ୍ୟ ନ ନେଇ ଯେଉଁମାନେ ଆପେ ଆପେ ଉଚ୍ଚରିତ ହୁଅନ୍ତି ତାହା କୁହାଯାଏ ସ୍ୱର ଧ୍ୱନି କୁହାଯାଏ ଏବଂ ଏହି ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ ଯଦି ସାଙ୍କେତିକ ରୂପକୁ କୁହାଯାଏ ସ୍ୱର ବର୍ଣ୍ଣ କୁହାଯାଏ ଏବଂ ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି ଏଗାରଟି ତାପରେ ନେକ୍ସଟ ଦେଖିବା ଏବଂ ସେହି ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଦେଖି ଦେଖନ୍ତୁ ଏଠାରେ ଏଗାରଟି ସ୍ୱରବର୍ଣ୍ଣ ଅଛି ଏବଂ ସେହି ସ୍ୱର ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅ ଆ ହର୍ଷ ଦୀର୍ଘ ଇ ଦୀର୍ଘ ଉର୍ଷ ରୁ ଏ ଐ ଏବଂ ଓ ହେଉଛନ୍ତି ସେହି ସ୍ୱର ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଗୋଟିଏ ହେଉଛି ସ୍ୱଦସ୍ୱର ଏବଂ ଏହାର ସଂଖ୍ୟା ହେଉଛି ଆଠଟି ଏବଂ ଗୋଟିଏ ହେଉଛି ସଂଯୁକ୍ତ ସ୍ୱର ଏବଂ ଏହାର ସଂଖ୍ୟା ହେଉଛି ତିନୋଟି ଟୋଟାଲ୍ ମିଲା ଇଲେଭେନ୍ଟି ଏଗାରଟି ହେଉଛନ୍ତି ସ୍ୱରବର୍ଣ୍ଣ ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଶୁଦ୍ଧ ସ୍ୱର ଏବଂ ସଂଯୁକ୍ତ ସ୍ୱର ତାପରେ ନେକ୍ସଟ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଥାର୍ଟି ନାଇନ୍ଟି ଥାର୍ଟି ନାଇନ୍ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଯେଉଁ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟ ବ୍ୟତ ଉଚ୍ଚାରିତ ହୋଇପାରନ୍ତି ନାହିଁ ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ ଯେଉଁମାନେ ସ୍ୱର ଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କୁ କୁହାଯାଏ ବ୍ୟଞ୍ଜନ ଧ୍ୱନି କୁହାଯାଏ ଏବଂ ସେହି ସେଗୁଡ଼ିକର ସାଙ୍କେତିକ ରୂପକୁ ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ଓଡ଼ିଆ ଭାଷାରେ ଆମର ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଥାର୍ଟି ନାଇଣ୍ଟି ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଗୋଟିଏ ହେଉଛି ବର୍ଗବ୍ୟଞ୍ଜନ ବର୍ଗ ବ୍ୟଞ୍ଜନ ହେଉଛି ପଚିଶଟି ଏବଂ ଗୋଟିଏ ହେଉଛି ଅବର୍ଗ ବ୍ୟଞ୍ଜନ ଏବଂ ଏହାର ସଂଖ୍ୟା ହେଉଛି ଚଉଦଟି ଦେଖିବା କେଉଁ ଗୁଡ଼ିକ ବର୍ଗ ବ୍ୟଞ୍ଜନ ପଚିଶଟି ହେଉଛି ବର୍ଗବ୍ୟଞ୍ଜନ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇଟି ଭାଗରେ ବ୍ୟକ୍ତ କରାଯାଇଛି ଗୋଟିଏ ହେଉଛି ବର୍ଗବ୍ୟଞ୍ଜନ ସଂଖ୍ୟା ହେଉଛି ପଚିଶଟି ଏବଂ ଗୋଟିଏ ହେଉଛି ଅବର୍ଗବ୍ୟଞ୍ଜନ ଏହାର ସଂଖ୍ୟା ହେଉଛି ଚଉଦଟି ତେଣୁ ବର୍ଗବ୍ୟଞ୍ଜନ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ ତାହା ଦେଖିବା କରୁ ମ ପର୍ଯ୍ୟନ୍ତ ଯେଉଁ ଅଛି ପଚିଶଟି ତାହାକୁ କୁହାଯାଏ ବର୍ଗ ବ୍ୟଞ୍ଜନ ଏବଂ ଏଗୁଡ଼ିକ କଣ୍ଠ ତାଲୁ ମୁର୍ଦ୍ଧା ଦନ୍ତ ଏଠାରେ ସ୍ପର୍ଶ ହୋଇଥାନ୍ତି ତେଣୁ ଏହାକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ ଏହି ପଚିଶଟିକୁ ବର୍ଗ ବ୍ୟଞ୍ଜନକୁ ଏବଂ ଏହାକୁ ভাগৰ ব্যৱক্ত কৰা যায় প্ৰত্যেক পাৰ্টৰে পাঁচটি পাঁচটি অঁ দেখিবা সেই বিষয়ে আমি পঁচিছ পঁচিছ টি বিষয়ে এয়া মনে ৰখিবাৰ ট্ৰিক হ'ল এই কটি প্ৰথম অক্ষৰ গুড়িক মনে ৰখত প্ৰথম দিয়া যায় ক বৰ্গ এই ক বৰ্গ কোৱা যায় কণ্ঠবৰ্গ কাংকিনা কণ্ঠেৰে স্পৰ্শ হ'ব এখন কণ্ঠবৰ্গ কোৱা যায় নেক্সট হ'ল এই ক বৰ্গৰে আছিল କ ଖଁ ହେଉଛନ୍ତି ଏହି କ ବର୍ଗରେ ବା କଣ୍ଠୀୟ ବର୍ଗରେ ନେକ୍ସଟ ହେଉଛି ଚ ବର୍ଗ ଚ ବର୍ଗକୁ କୁହାଯାଏ ତାଲବୀୟ ବର୍ଗ ଏଥିରେ ଆସିଥାନ୍ତି ଚ ଛ ନିଅ ଆସିଥାନ୍ତି ନେକ୍ସଟ ହେଉଛି ଟ ବର୍ଗ ତାହାକୁ କୁହାଯାଏ ମୂର୍ଦ୍ଧାଣୀୟ ବର୍ଗ କାହିଁକିନା ମୂର୍ଦ୍ଧାରେ ଏହା ଶ୍ୱାସ ହୋଇଥାଏ ଏହି ଟ ବର୍ଗରେ ଆସିଥାନ୍ତି ଟ ଠ ତା'ପରେ ନେକ୍ସଟ ହେଉଛି ତ ବର୍ଗ ଏହି ତ ବ ବର୍ଗ କୁହାଯାଏ ଦନ୍ତ୍ୟ ବର୍ଗ ଏଥିରେ ଆସିଥାନ୍ତି ତ ଥ ଧ ନେକ୍ସଟ ହେଉଛି ପ ବର୍ଗ ଏହା ପ ବର୍ଗ କୁହାଯାଏ ଔଷଧ ବର୍ଗ ଏବଂ ଏଥିରେ ଆସିଥାନ୍ତି ପ ଫ ବ ଭା ପ୍ରତ୍ୟେକଟିରେ ପାଞ୍ଚଟି ପାଞ୍ଚଟି ଅଛି ଏବଂ ଏହାକୁ ପାଞ୍ଚଟି ମଧ୍ୟ ବିଭକ୍ତ କରାଯାଇଛି କେଉଁଟାକୁ ବର୍ଗ ବ୍ୟଞ୍ଜନକୁ ଏବଂ ଏହାର ସଂଖ୍ୟା ହେଉଛି ପଚିଶଟି ଟୋଟାଲ ତାପରେ তাপরে নেক্সট দেখা অবর্গ ব্যঞ্জন অবর্গীয়ঞ্জন সংখ্যা হচ্ছে চৌদটি হোচ অবর্গ ব্যঞ্জন অবর্গীয়ঞ্জন সংখ্যা হচ্ছে চৌদটি আমি পঁচিশটি হচ্ছে বর্গ ব্যঞ্জন এবং এখন পাঁচটি ভাগের বিভক্ত করা এবং এই অবর্গ ব্যঞ্জন সংখ্যা হচ্ছে চৌদটি এবং এই অবর্গ ব্যঞ্জন মধ্যে এই অযোগবাহী ব্যঞ্জন অযোগবাহী ব্যঞ্জন কোশ্চেন পড়ি থাকে অনুসার বিসর্গ এবং চন্দ্রবিন্দু কং কু কুয়া যায় ব্যঞ্জন এবং অযোগাহ ব্যঞ্জনের সংখ্যা হচ্ছে তিনটি অনুসার বিসর্গ এবং চন্দ্রবিন্দু কং নেক্সট দেখা উষ্ট ব্যঞ্জন কাহ কুয়া যায়লবিয়স কু কুয়া যায় মুদ্রিয় শ কুয়া যায়ন্তস কু কুয়া যায় এবং হক কুয়া যায় উষ্ট ব্যঞ্জন এবং এই উষ্ট ব্যঞ্জন সংখ্যা হচ্ছে চারোটি হচ্ছে উষ্ট ব্যঞ্জন তাপরে নেক্সট নেক্সট দেখা অলপ প্ৰাণ কাহ কোৱা যায় সমস্ত স্বৰধ্বনিগুড়িক কোৱা যায় অল্প প্ৰাণ কাহি কোৱা যায় সমস্ত স্বৰধ্বনি কোৱা যায় অল্প প্ৰাণ কাংকি কোৱা যায় উচ্চাৰণ বেলেগ অলপ পৱন আৱশ্যক হ'ব তাহে অল্প প্ৰাণ এই স্বৰধ্বনিগুড়িক অলপ পৱন কাষকি নাই থাকা কাকিনা সেনে নিজে নিজে উচ্চাৰিত হৈ পাৰি তুমি তাহু কোৱা যায় অলপ পৱন নেবাৰ তাহ প্ৰাণ কোৱা যায় এবং সেই অল্প প্রাণ নেওয়া সহ সে ঘোষ সৃষ্টি করতে কেউ মানে স্বর স্বরধ্বনি তেণু সে অল্প প্রাণ কুযায় এবং স্বঘোষ কুয়া যায় তে আমি জনিলা যে স্বরধ্বনিগুড় হচ্ছে অল্প প্রাণ এবং স্বঘোষ অটন্তি। তাপরে নেক্সট দেখবা মহাপ্রাণ কাহু কাহ যায় উচ্চারণ বেলে যে অধিক পবন আবশ্যক হে অর্থাৎ কেউ মানুষ হে ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ କୁହାଯାଏ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣମାନେ ହେଉଛନ୍ତି ମହାପ୍ରାଣ କାହିଁକିନା ସେମାନେ ଅଧିକ ପବନ ଆବଶ୍ୟକ କରିଥାନ୍ତି କାହିଁକି କରିଥାନ୍ତି କାହିଁକିନା ସେମାନେ ଅନ୍ୟର ସାହାଯ୍ୟ ନେଇଥାନ୍ତି ତେଣୁ ସେମାନେ ଅଧିକ ପବନ ଆବଶ୍ୟକ କରିଥାନ୍ତି ତେଣୁ ସେମାନଙ୍କୁ କୁହାଯାଏ ମହାପ୍ରାଣ କେଉଁମାନେ ବ୍ୟଞ୍ଜନ ବର୍ଣ୍ଣମାନେ ଏବଂ ସେମାନେ ଅଧିକ ପବନ ହେବାରୁ ସେମାନେ অধিক ঘোষ সৃষ্টি নহ'লে যদি ঘোষ সৃষ্টি হোৱা অধিক তাহে স্বঘোষ কা যায় স্বৰ বৰ্ণ মানুহ কিন্তু যিমানে অধিক ঘোষ সৃষ্টি নকৰি থাকে তেনে কোৱা যায় অঘোষ কোৱা যায় জানিলা যে স্বৰ বৰ্ণগুড়িক হ'ব স্বঘোষ এখন অলপপৰাণ কিন্তু ব্যঞ্জন বৰ্ণগুড়িক সেমি নুহুতি ব্যঞ্জন বৰ্ণগুড়িক যে কোনপাৰে স্বৰ বৰ্ণ হৈ পাৰে ସରି ଅଳ୍ପ ପ୍ରାଣ ମଧ୍ୟ ହୋଇପାରିବେ ସଘୋଷ ମଧ୍ୟ ହୋଇପାରିବେ ଅଘୋଷ ମଧ୍ୟ ହୋଇପାରିବେ ଏବଂ ମହାପ୍ରାଣ ମଧ୍ୟ ହୋଇପାରିବେ ସମସ୍ତେ ହୋଇପାରିବେ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଏବଂ ସେମାନେ କେଉଁଟା କ'ଣ ତାହା ବିଷୟରେ ଆମେ ଜାଣିବା କେଉଁମାନେ ଅଘୋଷ ଏବଂ କେଉଁମାନେ ସଘୋଷ ତାହା ବିଷୟରେ ଜାଣିବା ଅଘୋଷକମାନେ ସ୍ୱଘୋଷ କେଉଁ ମାନେ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ବର୍ଗୀୟ ବ୍ୟଞ୍ଜନଧନି ମଧ୍ୟରୁ ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ଧ୍ୱନି ଅଘୋଷ ଓ ତୃତୀୟ ଚତୁର୍ଥ ଓ ପଞ୍ଚମ ସଘୋଷ ଅଟନ୍ତି ଆମର ବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି ଟୋଟାଲ ପଚିଶଟି ପଚିଶଟି ହେଉଛି ବର୍ଗ ବ୍ୟଞ୍ଜନ ଏବଂ ସେଥିମଧ୍ୟରୁ ଫାଷ୍ଟ ଏବଂ ସେକେଣ୍ଡ ହେଉଛନ୍ତି ଅଘୋଷ ଏବଂ ଥାର୍ଡ଼ ଫୋର୍ଥ ଏବଂ ଫାଇପଥ୍ ହେଉଛନ୍ତି ସ ଘୋଷ ଅଟନ୍ତି ଏବଂ କେଉଁଟା ଦେଖିବା ଅଘୋଷ ଅଘୋଷ ହେଉଛନ୍ତି ଏହି କର୍ଗରେ କ ଏବଂ ଖ ହେଉଛନ୍ତି ଅଘୋଷ ପ୍ରଥମ ଦୁଇଟି ଫାଷ୍ଟ ଏବଂ ସେକେଣ୍ଡ ଏବଂ ଥାର୍ଡ଼ ଫୋର୍ଥ ଏବଂ ଫାଇଭ୍ ଅଟନ୍ତି ସଘୋଷ ତେଣୁ ଗ ଘ ଏବଂ ଅ ହେଉଛନ୍ତି ସଘୋଷ ସେମିତି ଚ ବର୍ଗରେ ଚ ଏବଂ ଛ ହେଉଛନ୍ତି ଅଘୋଷ ଜ ଝ ନିଅ ହେଉଛନ୍ତି ସଘୋଷ ଟ ବର୍ଗରେ ଟ ଏବଂ ଠ ହେଉଛନ୍ତି ଅଘୋଷ ଡ ଢ ହେଉଛନ୍ତି ସଘୋଷ ତ ବର୍ଗରେ ତ ଏବଂ ଥ ହେଉଛନ୍ତି ଅଘୋଷ

ଅଘୋ ହଁ ଅଘୋଷ ହେଉଛନ୍ତି ଫାଷ୍ଟ ଏବଂ ସେକେଣ୍ଡ ଏବଂ ସଘୋଷ ହେଉଛନ୍ତି ଥାର୍ଡ଼ ଫୋର୍ଥ ଏବଂ ଫାଇପଥ ତାପରେ ଜାଣିବା ଆମେ ଅଳ୍ପ ପ୍ରାଣ କେଉଁ ଗୁଡ଼ିକ ଏବଂ ମହାପ୍ରାଣ କେଉଁ ଗୁଡ଼ିକ ତାହା ବିଷୟରେ ଆମେ ଜାଣିବା ବର୍ଗ ବ୍ୟଞ୍ଜନରେ ପ୍ରତି ପ୍ରଥମ ବର୍ଗ ପ୍ରତି ବର୍ଗର ବର୍ଗବ୍ୟଞ୍ଜନ ସଂଖ୍ୟା ହେଉଛି ଆମର ପଚିଶଟି ଆମେ ଯେଉଁ କ ଚପ କହିଥାଉ ସେମାନଙ୍କୁ বর্গ ব্যঞ্জন কুয়া এবং এর সংখ্যা হচ্ছে পঁচিশটি এবং এ দুইটি ভাগের বিভক্ত করা অল্প প্রাণ এবং মহাপ্রাণ কাহু কুযায় অল্প প্রাণ এবং মহাপ্রাণ তাহলে ফাস্ট এবং ফার্স্ট থার্ড এবং ফাইফথ কুয়া যায় ফার্স্ট থার্ড এবং ফাইফ ল্যাটর কু কে অল্প প্রাণ এবং এবং ଫୋର୍ଥକୁ କୁହାଯାଏ ମହାପ୍ରାଣ ଫାଷ୍ଟ ଥାର୍ଡ଼ ଗୋଟିଏ ଗୋଟିଏ ଗ୍ୟାପ୍ ଅଛି ଫାଷ୍ଟ ଥାର୍ଡ଼ ଏବଂ ଫାଇପ୍ଥକୁ କୁହାଯାଏ ଅଳ୍ପ ଫାଷ୍ଟ ଥାର୍ଡ଼ ଏବଂ ଫାଇଫ୍କୁ କୁହାଯାଏ ଅଳ୍ପ ପ୍ରାଣ ଏବଂ ସେକେଣ୍ଡ ଏବଂ ଫୋର୍ଥକୁ କୁହାଯାଏ ମହାପ୍ରାଣ ତାପରେ ଦେଖିବା କେଉଁଟା କ'ଣ କ ବର୍ଗରେ ପ୍ରଥମେ ଦେଖିବା କ ଗ ଏବଂ ଉଁ ହେଉଛନ୍ତି ଅଳ୍ପ ପ୍ରାଣ ଏବଂ ଖ ଏବଂ ଘ ହେଉଛନ୍ତି ମହାପ୍ରାଣ ତା'ପରେ ଚ ବର୍ଗରେ ଚ ଜ ଏବଂ ୟ ହେଉଛନ୍ତି ଅଳ୍ପ ପ୍ରାଣ ଏବଂ ଛ ଏବଂ ଝ ହେଉଛନ୍ତି ମହାପ୍ରାଣ ଏଭଳି ପ୍ରତ୍ୟେକ ଏହି ବର୍ଗ ବ୍ୟଞ୍ଜନର ଫାଷ୍ଟ ଥାର୍ଡ଼ ଏବଂ ଫାଇପଥ ଅଟନ୍ତି ଅଳ୍ପ ପ୍ରାଣ ଏବଂ ସେକେଣ୍ଡ ଏବଂ ଫୋର୍ଥ ହେଉଛନ୍ତି ମହାପ୍ରାଣ ଏହା ଥିଲା ଫ୍ରେଣ୍ଡସ୍ ଆପଣ ଯଦି स्टडी विथ तो रिंकू साहु चैनल को ए पर्यटन सब्सक्राइब करना सब्सक्राइब करूँ तापर पी आम देखीदे कौन कोण, आम पढ़ला रिविजन करदे प्रथम आम जान जे ध्वनि कहा भाषार एकक को ध्वनि कहुए अर्थात आम जोटा कही था, था ताह को हमें शॉर्ट फॉर्म रे लिखबा सांकेतिक रूपरे ताह को जे ध्वनि भाषा रो सर्वनिम्न एकक को ध्वनि कहा जे तापर नेक्स्ट देखबा हमें से ध्वनि को जदी हमें लेखि देबा

ବ୍ୟଞ୍ଜନ ବର୍ଣ୍ଣକୁ ସେମିତି ଆମେ ଯଦି ସଂକେତରେ ଲେଖିଦେବା ବ୍ୟଞ୍ଜନ ବର୍ଣ୍ଣର ସଂକେତକ ରୂପକୁ ଫୋଲା କୁହାଯାଏ ଥାର୍ଟି ନାଇନ୍ଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ ସେଗୁଡ଼ିକୁ ଆମେ ଯଦି ସଂକେତରେ ଲେଖିଦେବା ତାହାକୁ ଫୋଲା କୁହାଯାଏ ତା'ପରେ ନେକ୍ସଟ ପଢ଼ିଲା ଆମେ ଯୁକ୍ତ ବ୍ୟଞ୍ଜନ ଯଦି ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇବା ତାହାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ ତାପରେ ବର୍ଣ୍ଣମାଳା ବିଷୟରେ ପଢ଼ିଲା ଆମେ ପଚାଶଟି ଆମର ବର୍ଣ୍ଣମାଳା ଅଛି ଏବଂ ଓଡ଼ିଆ ଭାଷାରେ তাৰপৰা আমাৰ এইমধৰু থাৰ্টি নাইন টি হওক অৱৰ্গ ব্যঞ্জন আৰু ইলেভেন টি হ'ল আমাৰ এঘাৰ টি হ'ল স্বৰ বৰ্ণ থাৰ্টি নাইন টি হ'ল ব্যঞ্জন বৰ্ণ তাৰপৰা আমি পঢ়িলা আমাৰ ধ্বনি স্বৰ ধ্বনি ব্যঞ্জন ধ্বনি বিষয় আমি পঢ়িলা শুদ্ধ স্বৰ সংখ্যা হ'ল আঠটি সংযুক্ত স্বৰ সংখ্যা হ'ল তিনটি तर आम अवर्ग व्यवर्ग व्यञ्ञन यहाँ इम्पोर्टान्ट अवर्ग व्यवर वर्ग व्यञ्जन आमर कर्म वर्ग व्यञ्जन यही वर्ग व्यञ्जन यो पच्चिस मोस्ट एग्जाम एक्जाम म्याक्सिमम् क्वश्चन पढिताइ कच टप टप यही पच्चिस यहाँ पाँच टि भाग विभक्त गराइ विषयले ତା'ପରେ ଅଯୋଗ ବାୟୁ ବ୍ୟଞ୍ଜନ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ ଅନୁଷ୍କାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକଙ୍କୁ ଅଯୋଗବାୟୁ ବ୍ୟଞ୍ଜନ କୁହାଯାଏ ତା'ପରେ ଏହି ଉଷ୍ଟ ବ୍ୟଞ୍ଜନ ତାଲବ୍ୟସ ତାଲ୍ୟସ ମଦିନ ଏବଂ ଦନ୍ତସ ଏବଂ ହୁହାଯାଏ ଉଷ୍ଟ ବ୍ୟଞ୍ଜନ ଏହା ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ ଚାରୋଟି ଅଟେ ତାପରେ ଆମେ ଅଳ୍ପ ପ୍ରାଣ ବିଷୟରେ ପଢ଼ିଲା ସ୍ୱର ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅଳ୍ପ ପ୍ରାଣ ଏବଂ ସ୍ୱଘୋଷ ତା'ପରେ ଆମେ ମହାପ୍ରାଣ ବିଷୟରେ ପଢ଼ିଲା ମହାପ୍ରାଣ ହେଉଛନ୍ତି ଯେଉଁମାନେ ଉଚ୍ଚାରଣରେ ଅଧିକ ପବନ ଆବଶ୍ୟକ କରନ୍ତି ତାଙ୍କୁ ମହାପ୍ରାଣ କୁହାଯାଏ ତା'ପରେ ସ୍ୱୋଷ ଯେଉଁମାନେ ଘଷ ସୃଷ୍ଟି ନହେଲେ ତାହାକୁ ସ୍ୱୋଷ ଅଘୋଷ କୁହାଯାଏ ଏବଂ ଘୋଷ ସୃଷ୍ଟି ହେଲେ ତାହାକୁ ସ୍ୱୋଷ କୁହାଯାଏ ତା'ପରେ ଅଘୋଷ କେଉଁମାନେ ଆଉ ସଘୋଷ କୋଉ ମାନେ ବର୍ଗବ୍ୟଞ୍ଜନ ଆମର ପଚିଶଟି ଅଛି ଏବଂ ଏହି ମଧ୍ୟରୁ ଆମେ ଫାଷ୍ଟ ଏବଂ ସେକେଣ୍ଡକୁ କୁହାଯାଏ ଅଘୋଷ ଏବଂ থাৰ্ড ফোৰ্থ আৰু ফাইফ কু কোৱা যায় স্বগোছ বিষয়ে পঢ়িলা তাৰপৰা আমি পঢ়িলা আমাৰ অল্পপ্ৰাণ কেড ফাইফ হ'ব অল্প প্ৰাণ চেকেণ্ড ফ'ৰ্থ হ'ব মাপ্ৰাণ বৰ্গ ব্যঞ্জনৰ এই পঁচিছ টি ধৰু এই বিষয়ে আমি পঢ়িলা ফ্ৰেণ্ডছ আপোনাৰ যদি প্ৰতীদিন চিটিবিডি এণ্ট্ৰাছ দুই হাজাৰ একৈশ মাহে প্ৰিপেৰেচন কৰ ఆది క్లాస్ లైవ్ చూసి తేలి ఆల్కుబ్స్క్రైబ్ తేణు థ్యాంక్ యూ